Audio Jungle. Audio Jungle. ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ଆଜିର ପବିତ୍ର ରାକ୍ଷୀ ବନ୍ଧନ ଅବସରରେ ମୁଁ ଅଭିନନ୍ଦନ ଜ୍ଞାପନ କରୁଛି। ମୁଁ ଆପଣମାନଙ୍କର ପ୍ରିୟ ସ୍ୱପ୍ନିଳ କବି ସାହିତ୍ୟରତ୍ନ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନର ପର୍ବ। ଇଏ ରାକ୍ଷୀ ବନ୍ଧନ ଆଜିର ନୁହେଁ, ବହୁତ ଦିନ ତଳୁ, ଏମିତିକି ପୁରାଣ ଯୁଗରେ ଯଦି ଆମେ ଦେଖୁ, ତାହେଲେ ପୁରାଣ ସମୟରୁ ମଧ୍ୟ ଏ ରାକ୍ଷୀର ମହତ୍ତ୍ୱ ରହିଛି। ଆମର ଇନ୍ଦ୍ରାଣୀ, ଅବଶ୍ୟ ଆଜିକାଲି ଏ ସ୍ୱାମୀ ସ୍ତ୍ରୀ ଭିତରେ ଆଉ ନାହିଁ, ବର୍ତ୍ତମାନ ଭାଇ ଭଉଣୀର ପର୍ବ ବୋଲି କୁହାହେଉଛି। କିନ୍ତୁ ସେତେବେଳେ ଯାହା ପୁରାଣ ଆମକୁ କୁହେ ଯେ ଇନ୍ଦ୍ରଙ୍କୁ ରାକ୍ଷସମାନଙ୍କ ଉପରେ ବିଜୟ ହାସଲ କରିବା ପାଇଁ ଇନ୍ଦ୍ରାଣୀ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥିଲେ। ତେଣୁ ପତ୍ନୀ ମଧ୍ୟ ପତି ହାତରେ ରାକ୍ଷୀ ବାନ୍ଧି ପାରିବ, କାରଣ ପତ୍ନୀର ରକ୍ଷାକର୍ତ୍ତା ଭାବରେ ପତି ହିଁ ସେଠି ଉପଯୁକ୍ତ, କାରଣ ସେ ସବୁ ସମୟରେ ପତ୍ନୀଙ୍କ ପାଖେ ପାଖେ ଥାନ୍ତି ଏବଂ ପତ୍ନୀଙ୍କର ସମସ୍ତ ରକ୍ଷା ଦାୟିତ୍ୱ ପତିଙ୍କ ଉପରେ ନ୍ୟସ୍ତ ଥାଏ। ପୁରାଣ ସାହିତ୍ୟର ଅନ୍ୟାନ୍ୟ କଥାକୁ ଯେତେବେଳେ ଆମେ ଯିବା, ସେଠି ଦେଖିବା ଯେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଆଙ୍ଗୁଠିରେ କ୍ଷତ ହେଇଥିଲା ଏବଂ ସେ କ୍ଷତକୁ ଦେଖିକିରି ଅଷ୍ଟପାଟବଂଶୀ ଆହା ଚୁ ଚୁ ହେଉଥିଲେ, ବ୍ୟତିବ୍ୟସ୍ତ ହେଉଥିଲେ, ସେ ରକ୍ତାଧାରକୁ ବନ୍ଦ କରିବା ପାଇଁ କେହି କୌଣସି ପ୍ରକାର ଉଦ୍ଗ୍ରୀବତା ଦେଖାଉନଥିଲେ। ଖାଲି ବଚନରେ ଯାହା କହୁଥିଲେ, କୌଣସି ପ୍ରକାର କ୍ରିୟା ମାନେ ପ୍ରତିକ୍ରିୟା ସେମାନଙ୍କର ନଥିଲା। କିନ୍ତୁ ସେଠି ଥିଲେ କୃଷ୍ଣା। କୃଷ୍ଣଙ୍କର ଭଉଣୀ ଭାବରେ ତାଙ୍କର ନାଁ ହେଉଛି କୃଷ୍ଣା, କାରଣ କୃଷ୍ଣଙ୍କର ଭଉଣୀ ସୁଭଦ୍ରା ସେ ଅର୍ଜୁନଙ୍କୁ ବିବାହ କରିଥିଲେ ଏବଂ ସୁଭଦ୍ରାଙ୍କର ହେଉଛନ୍ତି ଦ୍ରୌପଦୀ ମଧ୍ୟ ହେଉଛନ୍ତି କ'ଣ ନା ସଉତୁଣୀ ଗୋଟେ ଦୃଷ୍ଟିରୁ। ଅର୍ଜୁନଙ୍କର ପତ୍ନୀ ହେଲେ ସୁଭଦ୍ରା ଏବଂ ପାଞ୍ଚ ଭାଇକି ବିବାହ କରିଥିଲେ ଦ୍ରୌପଦୀ। ତେଣୁ ତାଙ୍କ ନାଁ ଥିଲା କୃଷ୍ଣା, ତାଙ୍କ ନାଁ ଥିଲା ପାଞ୍ଚାଳୀ। ଏବଂ ସେ ଯେତେବେଳେ ବିରାଟ ଦରବାରରେ ଅଜ୍ଞାତ ବାସରେ ରହିଲେ ପାଣ୍ଡବ ଭାଇମାନେ, ସେତେବେଳେ ଦ୍ରୌପଦୀଙ୍କର ନାଁ ଥିଲା ସୈରିନ୍ଧ୍ରୀ। ତେଣୁ ଏଇଭଳି ଭାବରେ ଦ୍ରୌପଦୀଙ୍କର ବିଭିନ୍ନ ନାଁ ଅଛି। ଦ୍ରୁପଦ ରାଜନନ୍ଦିନୀ ଭାବରେ ସେ ଦ୍ରୌପଦୀ, ପଞ୍ଚାଳର ରାଜନନ୍ଦିନୀ ଭାବରେ ସେ ପାଞ୍ଚାଳୀ। ତେବେ ଯାହା ବି ହେଉ, ଏଠି ଆମେ ଜାଣିଲେ ଯେ କୃଷ୍ଣା, କୃଷ୍ଣଙ୍କର ଅନ୍ୟତମ ଭଉଣୀ ଭାବରେ କୃଷ୍ଣା। ଏବଂ ସେ କ'ଣ କଲେ ନା ସେ ସହିପାରିଲେନି ଭାଇଙ୍କର ସେ ରକ୍ତାଧାର ବହୁଥିବାର ଦେଖିକିରି। ତେଣୁ ନିଜର ମହାର୍ଘ ମୂଲ୍ୟବାନ ପାଟବସ୍ତ୍ରକୁ ଚିରିକିରି ସେ ସେଇଠି ବାନ୍ଧି ଦେଇଥିଲେ ଆଙ୍ଗୁଠିରେ। ତେଣୁ ସେଇ ଯେଉଁ ଅଳ୍ପ ଟିକେ ବସ୍ତ୍ର ବାନ୍ଧି ଦେଇଥିଲେ, ତାର ପରିଣାମରେ ଯେତେବେଳେ କୁରୁସଭା ତଳେ ଦୁର୍ଯ୍ୟୋଧନର ଆଦେଶରେ ଦୁଶାସନ ଯାଇକିରି ଦ୍ରୌପଦୀଙ୍କୁ ଅନ୍ତପୁରରୁ ନେଇ ଆସିଲା ଏବଂ ସେ ପାକାସ୍ପର୍ଶୀ ହେଇଥିଲେ, ହଁ, ସେତେବେଳେ ସେ ଯେତେ ବାରଣ କଲେ କିଛି ଶୁଣିଲା ନାହିଁ ପାପୀ ପାଷଣ୍ଡ ଦୁଶାସନ ଏବଂ ଦୁର୍ଯ୍ୟୋଧନ ମଧ୍ୟ ସେ ପ୍ରତି କର୍ଣ୍ଣପାତ କଲା ନାହିଁ। ଏବଂ ଯେତେ ଥିଲେ ଆପଣଙ୍କର ଭୀଷ୍ମାଦି, ଯେତେ ବୟୋଜ୍ୟେଷ୍ଠ ବ୍ୟକ୍ତି ବି ଥିଲେ, ବ୍ୟାସ ଏ ଆପଣଙ୍କର ଭୀଷ୍ମ ଥିଲେ, ଆଉ ଆପଣଙ୍କର ଯେତେ ସବୁ ଥିଲେ ଦ୍ରୋଣାଚାର୍ଯ୍ୟ ଇତ୍ୟାଦି, ଯେତେ ବଡ଼ ବଡ଼ ବୀର ବି ଥିଲେ, ସେମାନେ କେହି କିଛି କହିଲେ ନାହିଁ, କାରଣ ପାପାନ୍ନ ଖାଉଛନ୍ତି। ତେଣୁ ପାପାନ୍ନ ଖାଉଛନ୍ତି, ଆଉ ସେମାନେ କେମିତି କହିବେ, ଦୁର୍ଯ୍ୟୋଧନଙ୍କର ବିରୁଦ୍ଧାଚରଣ କେମିତି କରିବେ? ଆଜିକାଲି ସମୟରେ ବି ଦେଖନ୍ତୁ ସେଇ ପ୍ରକାର କଥା। ଆମେ ସବୁ ପାପାନ୍ନ ଯେହେତୁ ଯଦି ଖାଇବା, ତାହେଲେ ଆମେ କେବେ ହେଲେ ଭଲ କଥା ଟିକେ କହିପାରିବା ନାହିଁ ବା ସେ ବ୍ୟକ୍ତିକି ଆମେ ବିରୋଧ କରିପାରିବା ନାହିଁ କି ସେଇଭଳି ମାନେ ଆମେ ଠିକ୍ କଥା ଆମେ ତାଙ୍କୁ କହିପାରିବା ନାହିଁ, ପ୍ରତିବାଦ କରିପାରିବା ନାହିଁ। ଏଇ ଜିନିଷଟି ମାନେ ସେତେବେଳେ ବି ସେଇ କଥା ଥିଲା, ସେମାନେ କେହି ପ୍ରତିବାଦ କଲେ ନାହିଁ। ଏବଂ ଯେତେବେଳେ ଦ୍ରୌପଦୀ ଭଗବାନ କୃଷ୍ଣକୁ ସେଇଠି ଡାକିଲେ, ସେଇଠି ତାଙ୍କର ଭାଇ କୃଷ୍ଣଙ୍କୁ ଡାକିଲେ କୃଷ୍ଣା। ତେଣୁ ତାଙ୍କୁ କୋଟି ବସ୍ତ୍ର ଦେଇକି ତାଙ୍କ ଲଜ୍ଜା ନିବାରଣ କରିଥିଲେ। ତାହେଲେ ଦେଖନ୍ତୁ, ଇଏ ମଧ୍ୟ ହେଉଛି କ'ଣ ନା ସେଇ ପ୍ରକାର ମାନେ ଟିକେ ବସ୍ତ୍ର ଦେଇଥିଲେ ବୋଲି ଆଜି ସେ ଏତେ ଗୁଡ଼ିଏ ବସ୍ତ୍ର ପାଇଲେ, କୋଟି ବସ୍ତ୍ର ପାଇଲେ। ତେଣୁ ଇଏ ହେଉଛି ରାକ୍ଷୀର ମହତ୍ତ୍ୱ। ଏବଂ ଆମର ଏ ଯେଉଁ ରାକ୍ଷୀ ହେଉଛି କ'ଣ ନା ଏଇଟା ହେଉଛି ମାନେ ରକ୍ଷା ସୂତ୍ର। ସେ ପଶମର ହଉ, ରେଶମର ହଉ, କାର୍ପାସର ହଉ, ମାନେ ତୁଳାର ହଉ କି ଯେଉଁଥିରେ ହଉ, କିଛି ଯାଏସ ନାହିଁ ସେଥିପାଇଁ। ଇଏ ହେଉଛି କ'ଣ ନା ଗୋଟେ ରକ୍ଷା କରିବ, ଗୋଟେ ଯେମିତି ସତରେ ଯେମିତି ଗୋଟେ ବଳୟ ସୃଷ୍ଟି କରିଦେବ। ଏବଂ ମାନେ ସେଇ ହୁମାୟୁନ ଆଉ ପଦ୍ମିନୀଙ୍କ କଥା ମଧ୍ୟ ରହିଛି, ଇତିହାସର କଥା ରହିଛି। ତେଣୁ ଏଇଭଳି ଭାବରେ ବିଭିନ୍ନ କଥା ରହିଛି ଆମର ପୌରାଣିକ ଏବଂ ଐତିହାସିକ। ଏବଂ ଏଇଠି ଆମେ ଦେଖୁଛେ ବର୍ତ୍ତମାନ ଆମର ଭାରତବର୍ଷରେ ମଧ୍ୟ ବା ବିଶ୍ୱର ବିଭିନ୍ନ ସ୍ଥାନରେ ଯେଉଁଠି ଆମର ଭାରତୀୟମାନେ ଅଛନ୍ତି ବା ହିନ୍ଦୁ ଧର୍ମାବଲମ୍ବୀମାନେ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ଏହି ରାକ୍ଷୀ ବନ୍ଧନର ପର୍ବ ମହାନ ମହା ହର୍ଷ ଏବଂ ଅପାର ଆନନ୍ଦର ସହିତ ମଧ୍ୟ ପାଳନ କରାଯାଉଛି। ତେଣୁ ସେଠି ଭଉଣୀଟିଏ କ'ଣ କରୁଛି ନା ଭାଇ ହାତରେ ରାକ୍ଷୀଟିଏ ବାନ୍ଧି ଦେଉଛି ଏବଂ କାମନା କରୁଛି ଭାଇର ସମସ୍ତ ଉନ୍ନତି, ଭାଇର ସମସ୍ତ ପ୍ରଗତି। ଏବଂ ଭାଇ ମଧ୍ୟ ଭଉଣୀକି ସେଇଠି ସଂକଳ୍ପ କରୁଛି ଯେ ମୁଁ ତତେ ପ୍ରତି କ୍ଷେତ୍ରରେ ରକ୍ଷା କରିବି, ମୁଁ ତୋର ସମସ୍ତ ଅସୁବିଧା ସୁବିଧାରେ ଠିଆ ହେବି, ମୁଁ ତ ପାଖେ ପାଖେ ଅଛି, ତୋର ବ୍ୟସ୍ତ ହେବାର କିଛି ନାହିଁ। ଏଇ ହେଉଛି ଭାଇ ଭଉଣୀର ପର୍ବ ଭାବରେ ବର୍ତ୍ତମାନ ରହିଛି ଏଇ ରାକ୍ଷୀ ବନ୍ଧନ। ତେଣୁ ଏ ସାମାନ୍ୟ ସୂତା ଖଣ୍ଡିଏ ନୁହେଁ, ଏ ସାମାନ୍ୟ ରେଶମର ଡୋରଟିଏ ନୁହେଁ, ଆ ଭିତରେ ରହିଛି ବହୁତ ବାର୍ତ୍ତା। ଏଇ ବାର୍ତ୍ତାଟି ହେଉଛି କ'ଣ ନା ଭାଇର ସ୍ନେହରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଦେବ ଏବଂ ଭାଇ ଭଉଣୀର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିବ, ସମସ୍ତ ବିପଦ ଆପଦରେ ଠିଆ ହେବ। ତେଣୁ ମୋର ଆଜିର ସଦ୍ୟତମ କବିତାଟିଏ ଏଇ ପର୍ବକୁ ନେଇକରି, କବିତାର ଶୀର୍ଷକ ହେଉଛି ରାକ୍ଷୀ। ଆପଣମାନେ ଶୁଣନ୍ତୁ। ଆଜି ଆସିଅଛି ରାକ୍ଷୀର ଦିବସ, ଭାଇ ଭଉଣୀ ପରବ। ଭାଇ ଶୁଭ କାମନା କରେ ଭଉଣୀ, ମନରେ ବହି ଗରବ। ଆଜି ଆସିଅଛି ରାକ୍ଷୀର ଦିବସ, ଭାଇ ଭଉଣୀ ପରବ। ଭାଇ ପାଇଁ କେତେ ପୂଜା ମାନସିକ କରିଥାଏ ବର୍ଷ ସାରା। ଶ୍ରାବଣ ପୂର୍ଣ୍ଣମୀ ଧରାକୁ ଆସିଲେ ଆନନ୍ଦେ ହୁଏ ଅଧୀରା। ପ୍ରଭାତରୁ ଉଠି ନିତ୍ୟକର୍ମ କରି ସଜାଡ଼େ ସବୁ ଦରବ। ଆଜି ଆସିଅଛି ରାକ୍ଷୀର ଦିବସ, ଭାଇ ଭଉଣୀ ପରବ। ଭାଇକୁ ପୂଜଇ ଘୃତ ପ୍ରଦୀପରେ ଚନ୍ଦନ ସିନ୍ଦୁର ଦେଇ, ଦୁର୍ବାକ୍ଷତ ସହ ବନ୍ଦାପନା କରେ ସର୍ବଶୁଭ ମନା ସଇ। ଭାଇ ଥିଲେ ତାର ସାରା ଦୁନିଆରେ କାହାକୁ ଭୟ ନଥିବ। ଆଜି ଆସିଅଛି ରାକ୍ଷୀର ଦିବସ, ଭାଇ ଭଉଣୀ ପରବ। ଭାଇ ସବୁବେଳେ ଭଉଣୀ ସୁରକ୍ଷା ପାଇଁ ରଖିଥିବ ଧ୍ୟାନ, ତାହାର ସୁବିଧା ଅବଶ୍ୟ କରିବ, ରଖିବ ତାର ସମ୍ମାନ। ଅନାବିଳ ସ୍ନେହ ମମତାର ଡୋର ଅଟଇ ଦେବ ଦୁର୍ଲଭ। ଆଜି ଆସିଅଛି ରାକ୍ଷୀର ଦିବସ, ଭାଇ ଭଉଣୀ ପରବ। ଭାଇ ଶୁଭ କାମନା କରେ ଭଉଣୀ, ମନରେ ବହି ଗରବ। ଆଜି ଆସିଅଛି ରାକ୍ଷୀର ଦିବସ, ଭାଇ ଭଉଣୀ ପରବ। ଧନ୍ୟବାଦ। ଜୟ ଜଗନ୍ନାଥ।